ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ଏମିତି ମୋ ନିତିଦିନିଆ କାମ, ଆମର ଏମିତି ସପ୍ଲାଏ ପାଣି, ତ ଆମର ସେଲୋ ନାହିଁ କି ଟ୍ୟୁବଲ୍ ନାହିଁ। ଦିନ ସାରା ଆମେ ଏଠି ପାଣି ରଖିଦେଲେ ଚଳିବା, ମାନେ କାରବାର କରିବା। ସମସ୍ତେ ଆମେ କାମ କରୁ ଶୀଘ୍ର। ଛୁଆଗୁଡ଼ା ବି ଗାଧାନ୍ତି। ମୁଁ ଏମିତି କାମ ସାରିକି ଗଲି ଟିକେ ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଲା ଭାବିଲି ଆଜି ଟିକେ ବାଡ଼ିଆଡ଼କୁ ଯିବା, ବାଡ଼ିରେ ଟିକେ ଘାସ ସଫା କରିଦେବା। ତ ଫାଇନାଲି ମୁଁ ଧରିକି ଆସି ସଫା କଲି। ଦେଖ ମୁଁ କେମିତି ସଫା କରୁଛି। ମୋତେ ଘାସ କାଟିବା ଆସେ ନା କ'ଣ ଥୋଡ଼ି, ଏମିତି ସଫା କରୁଛି। ତାଙ୍କୁ କହୁଛି ଟିକେ ହେଲେ ଆସ, ଖାଲି ଟିକେ ଘାସ ସଫା କରିଦେବ। କହୁଛନ୍ତି ନାଇଁରେ ଆଜି ତମେ କର, ମୁଁ ପରେ କରିଦେବି, ମୋର ମୁଡ଼ ନାହିଁ। କହିଲି ହଉ ଦେଖ, ଆମ ଏଜବେଷ୍ଟ ଉପରେ ଯେଉଁ ଜହ୍ନି ଗଛ ଯାଇନଥିଲା, ସବୁ ଚୁନି ଲାଇଟ୍ ଭଳିଆ ସବୁ ଉଳି ନାହିଁ। ଆମର ଏ ଦୀପାବଳି ଏଇଥର ଆଉ କିଣିବାନି, ଏଇଟା କାମ ଦେଇଦେବ। ବାସ୍ ଲଙ୍କା ଗଛରେ ଲଙ୍କା ଧଇଲାଣି ନାଇଁ, ଟିକେ ଟିକେ ଧରିଛି। ତାକୁ ତ ଏମିତି କହୁ କହୁ ତାଙ୍କ ଡାକ ଆସିଲା। ସେ ପରେ ସଫା କରିଦେବା। ଏବେ ମାଛ ଦୁଇଟା ଆଣିଛି ବନେଇଦେଲ। ପୁଣି ମାଛ। ମୋ ମାଛ ବନା କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି ଜୟ ଜଗନ୍ନାଥ।